हेलो स्टूडेंट्स वेलकम टू माय चैनल संदीप ऑनलाइन क्लासेस जो माने चैनल टी को सब्सक्राइब करना हंती दया करी चैनल टी को सब्सक्राइब करनी हंतु जहाँ द्वारा आपनों यही पर इन्वान एजुकेशनल वीडियो देखिवा को पाई परिवे आज हम आलोचना करिबा के देखो उद्भिद जात तंतु विषय रे अर्थात कोन तंतु गुडा को आमे उद्भिद थारु पाई थाउ फर्स्ट आमे आलोचना करिबा कपा विषय रे तमे तो समस्त प्राय कपा देखिथु पिला माने कपा कोठी चास होइथाय कपा आमे खेत रे चास करथाउ एही चित्र रे देखो एही चित्र रे कपा चाष किभली भाव रही है कपार यहाँ हूँ फल यही फल कौन होता है कपा गछर फलटी पाकल हो गले फाटी जाए फाटिगले कौन होता है भाव में चित्र जो देखा जाए तुला गुड़ाक पाकल हेल्ले भाव में फाटी जाए तो यही फल को कौन कर तोलिकी घर को अणा जाए जेहेतु यह उद्भिद ठार मिलूबर आम यहाँ कौन कही था उद्भिदजात तंतु बोल कही था तंतुटी कौन होता है तंतुटी प्रायत विभिन्न अंचल चाष करवाई सेपरेट किसी मृत्तिका दरकार भिन्न धरण मृत्तिका दरकार समस्त मृत्तिकार चाष हुए ना यही तुला कौन करुला हूँ एक तंतु यही तंतु आम सूता प्रस्तुत करस्त्र प्रस्तुत करुला प्रस्तुत तंतुटी प्रायत कौन कर ग्रीष्म ऋतु ही व्यवहार कराए कारण यह आमको आरामदायक लगी था यह कपा चाष करने कौन दरकार कृष्ण कार्पास मृत्तिका एवं उष्ण जलवायु आवश्यक उपयुक्त अटे तो ए प्रकार जलवायु बा ए प्रकार मृत्तिका आम देश में महाराष्ट्र एवं गुजरात देखा मिली थाए जेहेतु सेठारे एही प्रकार जलवायु अच्छी एही प्रकार मृत्तिका अच्छी तेणुकर एही अंचल रे कौन होता है अधिक परिमाण कपा चाष होता है कौन होता है मुंबई सूरत अहमदाबाद अधिक लुआखल एठारे देखा मिली थाए तुमको जब प्रश्न पचरा जाए पे मुंबई सूरत अहमदाबाद रे कहीं अधिक लुकाकल देखा जाए तो आम तार उत्तर कौन पाई जे महाराष्ट्र एवं गुजरात रे अधिक परिमाण रे कपा चाष करा जाए कहीं कारण सेठाकार मृत्तिकाटी हूँ कृष्ण कार्पास उष्ण जलवायु एवं ए प्रकार जलवायुटी कपा चाष उपयुक्त अटे तेणुक मुंबई सूरत अहमदाबाद रे अधिक लुकाकल देखा जाए बुझेगा पे तो यह सहित आम आउ एक प्रकार तुला विषय जानने जहाँ को आम सिमिली तुला कहता कपा तुला ये जो चित्र देखा गला आम जो बर्तमान पढ़िले हूँ कपा तुला ठीक से हीपरी भाव में गोटे सिमिली गच अच्छी सिमिली गचर कौन होता है प्रकार देखा जा प्रकार तुला आम पाई व्यवहार कराई किंतु यह कम परिमाण मिली थाए सिमिली गच बहुत बड़ एवं तुला संग्रह करवा सहज नुहे यह प्रायत पवन बहिले से पवन रे ही तुला गुलिक बाहर उड़ी थाए कि तुला को आम चाष कर तो आम आज कपा चाष विषय जानवाक पाइले कपा हूँ एक उद्भिदजात तंतु बर्तमान आम पढ़ा झोट तंतु विषय झोट एक उद्भिदजात तंतु अटे ये गछटी को देखु पे गछटी हूँ नलिता गछ आउ यही नलिता गछर बाह्य आवरण रु ही झोट को प्रस्तुत करा जाए बाह्य आवरण माने कौन जे गछर जोटा को आम बकल कही था बकल रु ही कौन करा जाए यही झोट तंतुटी प्रस्तुत होता है ये गछटी देखा जाए गछटी कौन होता है गछ को आम नलिता गछ बोल कही था गछर ही झोट तंतु प्रस्तुत है किंतु ताको प्रस्तुत करने एक प्रणाली रही किभली भाव में आम नलिता गछर झोट पाई आस आम आलोचना करवा प्रथम कौन कर पाने नलिता गच को काटिकी बीड़ा बंधा जाए अनेक छोट छोट बीड़ा कर बंधा जाए से ही बीड़ा गुड़ी कौन कर गाड़िया पानी रे 15 दिन पर्यंत बुड़ाई रखा जाए कौन कर जोठारे गाड़िया पानी थी छोट छोट गाड़िया थी से ही गाड़िया 15 दिन पर्यंत बुड़ेकी रखा जाए बुड़ेकी रखा द्वारा कौन हम से ही बीड़ाटी पचीज पचीगला कौन होता है बाड़ेकी झोट तंतु बाहर कराए एवं सही तंतु को कौन करती बाड़े सारापुर से तंतु बाहरी गला से ही तंतु को कौन कर चित्र देखा जा खरार सुखे दि जाए यह देख गोटे तार टाणी तापर यही झोट को कौन कर सुखे दि जाए तो एपरी करवा द्वारा कौन है झोट तंतुटी सुखीगला तंतु रु कौन करतापर आम सूता बाहर करूता को आम विभिन्न जिनिष तैयारी करिवारे व्यवहार कर नलिता चाष को प्रायत बर्षा दिने करा जाए एवं नलिता चाष पाई पटुमाटी सर्वोत्कृष्ट अटे तेणुक जो अंचल मान पटुमाटी देखा जाए से ही अंचल मान नलिता चाष प्रचुर परिमाण में कराए प्रायत आम देशर पश्चिमबंग में अधिक नलिता चाष कराए कारण सेठाकार मृत्तिका हूँ पटु मृत्तिका आम ओडिशा चाष कर कौटी ओडिशा आम
କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଥାଏ। କେନ୍ଦ୍ରାପଡ଼ା ଜିଲ୍ଲାରେ ନଳିତା ଚାଷ ହୋଇଥାଏ ଏବଂ ଏହି ନଳିତା ଚାଷରୁ ଆମେ ତନ୍ତୁ ପାଇଥାଉ। ଏଥିରୁ ଆମେ କ'ଣ କ'ଣ ତିଆରି କରିପାରିବା ବା ଏହା ଆମର ବ୍ୟବହାର କିପରି ଲାଗିଥାଏ? ତମେ ତ ଦେଖିଥିବ ପିଲାମାନେ ବିଭିନ୍ନ ପ୍ରକାର ଛୋଟ ଛୋଟ ବସ୍ତା, ଛୋଟ ବସ୍ତା କହିଲେ ଭୁଲ ହବ, ବଡ ବଡ ବସ୍ତା ଥାଏ ଯେଉଁଥିରେ କି ଆମେ ଧାନ ବା ଚାଉଳ ପୁରେଇଥାଉ। ଏହି ଝୋଟରୁ ହିଁ ସେହି ଅଖା ବସ୍ତା ତିଆରି ହୋଇଥାଏ। ତାପରେ ଏହି ଝୋଟରୁ ଆମେ ଏ ପ୍ରକାର ରସି ତିଆରି କରିପାରିବା, ବିଭିନ୍ନ ବ୍ୟାଗ୍ ତିଆରି କରିପାରିବା, ତା ସହିତ ଏ ପ୍ରକାର ବିଭିନ୍ନ ଗୃହ ଉପକରଣ ମଧ୍ୟ ଏହି ତନ୍ତୁରୁ ଆମେ ପ୍ରସ୍ତୁତ କରିପାରିବା। ତ ଆମେ ଜାଣିଲେ ଝୋଟ ବିଷୟରେ, ବର୍ତ୍ତମାନ ଆମେ ପଢିବା ନଡ଼ିଆ ଗଛ ବିଷୟରେ। ତମେ ତ ପ୍ରାୟ ପିଲାମାନେ ସମସ୍ତେ ନଡ଼ିଆକୁ ଦେଖିଥିବ, ନଡ଼ିଆକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାଉ, କିନ୍ତୁ ଏହି ନଡ଼ିଆର ଯେଉଁ ଚୋପାଟି ଛଡ଼ାଯାଏ ତାକୁ ଆମେ କ'ଣ କରିଥାଉ, ଫିଙ୍ଗି ଦେଇଥାଉ। କିନ୍ତୁ ଏହି ଚୋପା ମଧ୍ୟ ଏକ ପ୍ରକାର ତନ୍ତୁ ଅଟେ ଯାହାକୁ ଆମେ ନଡ଼ିଆ କତା ବୋଲିକି କହିଥାଉ। ସେହି କତାରୁ କ'ଣ କରାଯାଏ, ଏକ ତନ୍ତୁ ବାହାର କରାଯାଇଥାଏ, ତାହାକୁ ଆମେ ହିଁ ନଡ଼ିଆ ଗଛର ତନ୍ତୁ ବୋଲିକି କହିଥାଉ। ଏବଂ ଏଥିରୁ ବିଭିନ୍ନ ପ୍ରକାର ଗୃହ ଉପକରଣ ତିଆରି କରାଯାଇଥାଏ, ଯେପରିକି ଦଉଡ଼ି, ରସି, ପାପୋଛ, ଗଦି, ଏ ପ୍ରକାର ବିଭିନ୍ନ ଜିନିଷ ଏହି ନଡ଼ିଆ ତନ୍ତୁରୁ ତିଆରି କରାଯାଇଥାଏ। ଆଉ ମନେ ରଖ ପିଲାମାନେ, ଏହି ନଡ଼ିଆ କତା ବା ନଡ଼ିଆ ତନ୍ତୁରୁ ତିଆରି ରସି ବହୁତ ମଜବୁତ ଅଟେ, ତେଣୁକରି ଏହାକୁ ବିଭିନ୍ନ ସ୍ଥାନରେ ବ୍ୟବହାର କରାଯାଇଥାଏ। ଆମେ ନଡ଼ିଆକୁ ଖାଇସାରିଲା ପରେ ତାର ଯେଉଁ କତାକୁ ଫିଙ୍ଗି ଦେଇଥାଉ, କିନ୍ତୁ ତାହା ମଧ୍ୟ ଆମ ବ୍ୟବହାରରେ ଲାଗିପାରେ। ତା ସହିତ ଆହୁରି କେଉଁ କାମରେ ସେହି ନଡ଼ିଆ କତାକୁ ବ୍ୟବହାର କରାଯାଇଥାଏ, ବିଭିନ୍ନ ଗଛ ମୂଳରେ ଦେବା ଦ୍ୱାରା ଏହା ଗଛକୁ ଜଳ ଶୋଷଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହାକୁ ଆମେ ତନ୍ତୁ ଭାବରେ ମଧ୍ୟ ବ୍ୟବହାର କରିପାରିବା ଏବଂ ବିଭିନ୍ନ ବୃକ୍ଷ ମୂଳରେ ଦେଇକି ତାକୁ ମଧ୍ୟ ବ୍ୟବହାର କରିପାରିବା। ତାପରେ ପଢିବା ପିଲାମାନେ, ସୂତାରୁ ବସ୍ତ୍ର କିଭଳି ତିଆରି କରାଯାଏ? ଆମେ ତ ତନ୍ତୁ ବିଷୟରେ ପଢିନେଲେ, ତନ୍ତୁରୁ ସୂତା ବିଷୟରେ ବି ପଢିନେଲେ, ଯେ ତନ୍ତୁରୁ ସୂତା ପ୍ରସ୍ତୁତ ହୁଏ ବୋଲିକି ଜାଣିନେଲେ, କିନ୍ତୁ ସେହି ସୂତାରୁ କିଭଳି ଭାବରେ ବସ୍ତ୍ର ପ୍ରସ୍ତୁତ ହୋଇଥାଏ ଆଜି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଏଠାରେ ଗୋଟେ ଚିତ୍ର ଦିଆଗଲା ଯେଉଁଥିରେ କି ମହାତ୍ମା ଗାନ୍ଧୀ ଗୋଟେ ଯନ୍ତ୍ର ସହିତ ବସିଛନ୍ତି। ଏହି ଯନ୍ତ୍ର ହେଉଛି ସୂତା ତିଆରି ଯନ୍ତ୍ର। ବର୍ତ୍ତମାନ ବିଭିନ୍ନ କଳକାରଖାନା ଗଢି ଉଠିଲାଣି ଏବଂ କଳକାରଖାନାରେ ହିଁ ସୂତାର ପ୍ରସ୍ତୁତ କରାଯାଉଛି, କିନ୍ତୁ ପୂର୍ବେ କ'ଣ କରୁଥିଲା, ଏ ପ୍ରକାର ଯନ୍ତ୍ର ସେ ସମୟରେ ନଥିଲା, ତେଣୁକରି ହାତରେ ହିଁ ସୂତାର ପ୍ରସ୍ତୁତ କରାଯାଉଥିଲା। ଏବଂ ପ୍ରଥମେ ମହାତ୍ମା ଗାନ୍ଧୀ ହିଁ ଏହି ସୂତାର ଆବିଷ୍କାର ବିଷୟରେ ଲୋକଙ୍କୁ ଜଣାଇଥିଲେ ଏବଂ ଲୋକଙ୍କୁ କହୁଥିଲେ ଯେ ସ୍ୱଦେଶୀ ବସ୍ତ୍ର ପିନ୍ଧ, ଅର୍ଥାତ୍ ନିଜେ ନିଜ ଅଞ୍ଚଳରେ ତିଆରି କରିକି ଏହି ବସ୍ତ୍ରଟିକୁ ପିନ୍ଧ, କାରଣ ଆମ ଓଡ଼ିଶାରେ କପା ଚାଷ ହେଉଛି, କପାରୁ ସୂତା ପ୍ରସ୍ତୁତ କରିହେବ, ତ କାହିଁକି ଆମେ ବିଦେଶୀ ବସ୍ତ୍ର ପିନ୍ଧିବା, ଆମେ ସ୍ୱଦେଶୀ ବସ୍ତ୍ର ପିନ୍ଧିବା, ତେଣୁକରି ତମେ ସମସ୍ତେ ସୂତା କାଟ ବୋଲିକି ସମସ୍ତଙ୍କୁ ଉପଦେଶ ଦେଉଥିଲେ। ତ ଏହାକୁ ଆମେ ଚରଖା ବୋଲିକି କହିଥାଉ। ଗାନ୍ଧୀଜୀ ତକଲି ଓ ଚରଖାରେ ସୂତା କାଟୁଥିଲେ ଏବଂ ସେହି ସୂତାରୁ ହାତ ସାହାଯ୍ୟରେ କ'ଣ କରୁଥିଲେ, ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କରୁଥିଲେ, ଯାହାକୁ ଆମେ ଖଦଡ଼ ବସ୍ତ୍ର ବୋଲିକି କହିଥାଉ। ତ ଏହି ବସ୍ତ୍ରକୁ ହାତରେ ବୁଣା ଯାଉଥିଲା, ତାହାକୁ ହାତ ବୁଣା ତନ୍ତ ଲୁଗା ବୋଲିକି ମଧ୍ୟ କୁହାଯାଉଥିଲା। ତ ଏହି ଲୁଗା ବିଷୟରେ ଆସିଲେ ଆମେ ଜାଣିନବା। ଏଠାରେ ଗୋଟେ ଚିତ୍ର ଦିଆଗଲା, ଦେଖ ଗୋଟେ ସ୍ତ୍ରୀ ଲୋକ କ'ଣ କରୁଛନ୍ତି, ଲୁଗା ବୁଣୁଛନ୍ତି, ଗୋଟେ ଶାଢ଼ୀ ତିଆରି କରୁଛନ୍ତି। ଏହି ଯନ୍ତ୍ରଟିକୁ ଆମେ ହାତ ସାହାଯ୍ୟରେ ଚାଳନା କରିଥାଉ ଏବଂ ଏହାକୁ ତନ୍ତ ବୋଲିକି କହିଥାଉ। ଏହି ତନ୍ତ ସାହାଯ୍ୟରେ କ'ଣ କରାଯାଇଥାଏ, ଲୁଗା ବୁଣା ଯାଇଥାଏ। ତ ଚରଖା ସାହାଯ୍ୟରେ ସୂତା ତିଆରି କରାଗଲା ଏବଂ ଏହି ତନ୍ତ ସାହାଯ୍ୟରେ ଲୁଗା ବୁଣାଗଲା। ତନ୍ତ ସାହାଯ୍ୟରେ ଶାଢ଼ୀ, ଧୋତି, ଗାମୁଛା ଆଦି ବୁଣା ଯାଇଥାଏ। ତ ଏଠାରେ ଆମେ ବିଭିନ୍ନ ପ୍ରକାରର ବ୍ୟବହାର ଉପଯୋଗୀ ବସ୍ତ୍ର ତିଆରି କରିପାରିବା। ତନ୍ତ ବୁଣା ଶାଢ଼ୀରେ ଚଦର ଆଦର ଆଜି ମଧ୍ୟ ରହିଛି, ଯଦିଓ ବର୍ତ୍ତମାନ ବିଭିନ୍ନ ପ୍ରକାର କୃତ୍ରିମ ବସ୍ତ୍ର ଆମେ ପରିଧାନ କରୁଛେ, କିନ୍ତୁ ତଥାପି ଆଜି ମଧ୍ୟ ଏହି ତନ୍ତ ବୁଣା ଶାଢ଼ୀର ଚାଦର ପୂର୍ବ ଭଳି ରହିଛି। କିନ୍ତୁ ଫରକ ଏଇଟା ଯେ କୃତ୍ରିମ ଉପାୟରେ ତିଆରି ବସ୍ତ୍ର ଗୁଡିକ କମ୍ ମୂଲ୍ୟରେ ମିଳୁଥିବା ବେଳେ ଏହି ହାତ ବୁଣା ଶାଢ଼ୀ, ହାତ ବୁଣା ଧୋତି ଅଧିକ ଦାମ ଦେବାକୁ ଆମକୁ ପଡିଥାଏ। ଆମ ଓଡ଼ିଶାରେ ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଏହିସବୁ ଅଞ୍ଚଳରେ ଆଜି ମଧ୍ୟ ତନ୍ତ ସାହାଯ୍ୟରେ ଲୁଗା ବୁଣା ଯାଉଛି ଏବଂ ଏହାକୁ ଆମ ଓଡ଼ିଶାରେ ଲୋକମାନେ ଖୁବ୍ ଆଦର ସହକାରେ ପିନ୍ଧୁଛନ୍ତି। ଏହା ଆମ ଓଡ଼ିଶାରେ ନୁହେଁ, ଆମ ଭାରତରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ବ୍ୟବହାର କରିବାକୁ ଦେଖିବାକୁ ମିଳୁଛି। ତା ସହିତ ବିଦେଶରେ ମଧ୍ୟ ଏହାର ଚାହିଦା ଖୁବ୍ ବେଶୀ ରହିଛି। ଏଠାରେ ଦୁଇଟି ଶାଢ଼ୀର ଚିତ୍ର ଦିଆଗଲା, ଦେଖ ପିଲାମାନେ, ଗୋଟିଏ ଚିତ୍ରରେ ଗୋଟିଏ ଶାଢ଼ୀ ଯାଇଛି ଏବଂ ଏହି ଚିତ୍ରରେ ଅନେକ ଗୁଡ଼ିଏ ଶାଢ଼ୀ ଯାଇଛି। ଏହାକୁ ଆମେ ସମ୍ବଲପୁରୀ ଶାଢ଼ୀ ବୋଲିକି କହିଥାଉ। ସମ୍ବଲପୁରର ନାମ ଅନୁସାରେ ଏହି ଶାଢ଼ୀକୁ ସମ୍ବଲପୁରୀ ଶାଢ଼ୀ ବୋଲିକି କୁହାଯାଇଥାଏ। ଏହା ସମଗ୍ର ଭାରତ ବର୍ଷରେ ଏବଂ ବିଦେଶରେ ମଧ୍ୟ ଏହାର ଚାହିଦା ଅଧିକା ରହିଛି। ଏହା ଦେଖିବାକୁ ଖୁବ୍ ସୁନ୍ଦର ଏବଂ ପିନ୍ଧିବା ପାଇଁ ମଧ୍ୟ ଦେହ ପାଇଁ ବହୁତ ଭଲ, କିନ୍ତୁ ତାର ଦାମ ଟିକେ ଅଧିକା ହେଇଥିବାରୁ ସମସ୍ତେ ଏହାକୁ ପିନ୍ଧିପାରନ୍ତି ନାହିଁ।
ବର୍ତ୍ତମାନ କଥା ଉଠୁଛି ପିଲାମାନେ ଯେ ଯେହେତୁ ଏତେ ସୁନ୍ଦର ସୁନ୍ଦର ବସ୍ତ୍ର ତିଆରି କରାଯାଉଛି ଆମ ଭାରତବର୍ଷରେ, ତ ଆମେ ରାସାୟନିକ ଉପାୟରେ ତିଆରି ବସ୍ତ୍ର ବା କୃତ୍ରିମ ବସ୍ତ୍ରକୁ କାହିଁକି ପରିଧାନ କରୁଛି? ପ୍ରାକୃତିକ ବସ୍ତ୍ର ଏବଂ କୃତ୍ରିମ ବସ୍ତ୍ରରେ ପାର୍ଥକ୍ୟ ଏଇଆ ଯେ ପ୍ରାକୃତିକ ବସ୍ତ୍ର ମିଳିବା କଷ୍ଟକର ଏବଂ କୃତ୍ରିମ ବସ୍ତ୍ର ଗୁଡ଼ିକ ଖୁବ୍ ସହଜରେ ମିଳିଯାଇଥାଏ। ପ୍ରାକୃତିକ ବସ୍ତ୍ର ଗୁଡ଼ିକର ଦାମ ଅଧିକ କିନ୍ତୁ କୃତ୍ରିମ ବସ୍ତ୍ର ଦାମଟି କମ୍। ପ୍ରାକୃତିକ ବସ୍ତ୍ର ଦୀର୍ଘସ୍ଥାୟୀ ନୁହେଁ କାହିଁକି, ଏହା ପ୍ରାକୃତିକ ଉପାୟରେ ତିଆରି ହୋଇଥିବାରୁ ତାହା କମ୍ ଦିନରେ କ'ଣ ହୋଇଥାଏ, ଚିରି ଯାଇଥାଏ। କିନ୍ତୁ କୃତ୍ରିମ ବସ୍ତ୍ର ରାସାୟନିକ ଉପାୟରେ ତିଆରି ହୋଇଥିବାରୁ ଏହା ଦୀର୍ଘସ୍ଥାୟୀ ଅଟେ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ଏହା ବ୍ୟବହାର କରାଯାଇପାରିବ। ଆଉ କ'ଣ ପାର୍ଥକ୍ୟ ଆମେ ଜାଣିପାରିବା? ପ୍ରାକୃତିକ ବସ୍ତ୍ର ଶରୀର ପାଇଁ ଭଲ କିନ୍ତୁ କୃତ୍ରିମ ବସ୍ତ୍ର ଚର୍ମ ପାଇଁ କ୍ଷତିକାରକ ଅଟେ। ତ ଏହିପରି ଭାବରେ ପିଲାମାନେ ପ୍ରାକୃତିକ ବସ୍ତ୍ର ଏବଂ କୃତ୍ରିମ ବସ୍ତ୍ର ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ତ ଆଶା କରୁଛି ପିଲାମାନେ ଏହା ବିଷୟରେ ତମେ ଭଲ ଭାବରେ ବୁଝିପାରିଥିବ। ଥ୍ୟାଙ୍କ ୟୁ।